ନମସ୍କାର, ଆମ ଗୁରୁମା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ କାହାଣୀଟିଏ ଶୁଣିବା। କାହାଣୀ ଶୁଣିବା ପୂର୍ବରୁ ଆମେ ଜାଣିବା, କାହାଣୀ ଶୁଣିବା ଦ୍ୱାରା ଶିଶୁର କ'ଣ ସବୁ ଉପକାର ହେଉଛି। କାହାଣୀ ହେଉଛି ଶିଶୁର ଭାଷା ବିକାଶର ଗୋଟେ ଶ୍ରେଷ୍ଠ ମାଧ୍ୟମ। ଶିଶୁ କାହାଣୀ ଶୁଣିବା ଦ୍ୱାରା ତା'ର ମାନସିକ ଏକାଗ୍ରତା ବୃଦ୍ଧି ହୁଏ, ଜିଜ୍ଞାସା ଭାବ ବଢ଼େ, ତା'ର ଭାଷାର ବିକାଶ ହେଉଛି, ତା'ର ଶ୍ରବଣ ଶକ୍ତିର ବିକାଶ ହେଉଛି, ସୃଜନ ଶକ୍ତିର ବିକାଶ ହୁଏ, କଳ୍ପନା ଶକ୍ତିର ବିକାଶ, ନୈତିକ ବିକାଶ ମଧ୍ୟ ଶିଶୁର ହୋଇଥାଏ। ତେଣୁ ଆସନ୍ତୁ କାହାଣୀଟିଏ ଶୁଣିବା। ଆଉ ଶିଶୁ ଶୁଣିବା ପାଇଁ କାହାଣୀ ଖୁବ୍ ଆନନ୍ଦ ପାଏ, ଆନନ୍ଦ ଅନୁଭବ କରେ। ମୁଖ୍ୟ କଥା ହେଉଛି, ଶିଶୁ କାହାଣୀ ଶୁଣିଲେ ଆନନ୍ଦ ଅନୁଭବ କରେ। ତେଣୁ କାହାଣୀଟିଏ ଶୁଣିବା। କାହାଣୀର ନାଁ ହେଉଛି "ବଣ୍ଟି ହେଲା ସୁନା"। ବଣ୍ଟି ବୋଲି ଛୋଟ ପିଲାଟିଏ ଥାଏ। ପ୍ରଥମ ଶ୍ରେଣୀରେ ପଢ଼େ। ବୟସ 5 ବର୍ଷ। ସ୍ୱଭାବ ତ ଚଳଚଞ୍ଚଳ ଆଉ ଦୁଷ୍ଟାମି। ଏଠା ଜିନିଷ ସେଠି ଫୋପାଡ଼ିବ, ସେଠା ଜିନିଷ ଏଠି ଫୋପାଡ଼ିବ। ପେନସିଲ୍ ହଜେଇଥିବ ତ ରବର ହଜେଇଥିବ। ଗୋଡ଼ ସାରା କେଉଁଦିନ ପେନ୍ରେ ଗାରେଇଥିବ, କେଉଁଦିନ ବାପାଙ୍କ ପେନ୍ କୁଆଡ଼େ ଫୋପାଡ଼ି ଦେଇଥିବ, କେଉଁଦିନ ସାଇକେଲର ଚକରେ ଗୋଡ଼ ଭର୍ତ୍ତି କରି ଖଣ୍ଡିଆ ଖାବରା ହେଇଥିବ, କେଉଁଦିନ ମା ମନା କରିଥିବା ଜାଗାକୁ ଯାଇ ଖେଳି ଗୋଡ଼ରେ କାଚ ପୂରେଇ ଖଣ୍ଡିଆ କରି ଆସିଥିବ। ଏମିତି ପ୍ରତିଦିନ ତାର ଗୋଟିଏ ଗୋଟିଏ ଦୁଷ୍ଟାମି କରିବା ହେଲା ସ୍ୱଭାବ। ମା ବେଳେବେଳେ ଖୁବ୍ ବୁଝାନ୍ତି, ଆଉ ଦିନେ ଦିନେ ରାଗିଯାଆନ୍ତି, ବାଡ଼ିଆ ପିଟା ବି କରନ୍ତି। ପୁଣି ମନ ଦୁଃଖ କରି ବୁଝାନ୍ତି। ଏ ହେଲା ବଣ୍ଟି ପାଇଁ ନିତିଦିନିଆ କଥା। ଥରେ ବଣ୍ଟି ସ୍କୁଲରୁ ଫେରୁଥାଏ। ଖରାଦିନିଆ ସ୍କୁଲ, ସକାଳୁଆ ସ୍କୁଲ। ସ୍କୁଲରୁ ଫେରିଲା ବେଳକୁ 10ଟା ବେଳ। ବଣ୍ଟି ଫେରୁଥିଲା। ଖୁବ୍ ଖରା ହେଉଛି। ବାପାଙ୍କର ଟିକେ ଡେରି ହେଇଯାଇଛି। ସେ ଭାବିଲା, ଘର ପାଖରେ ତ ସ୍କୁଲ ସ୍କୁଲ ମୁଁ ଏକା ଏକା ପଳେଇବି। ଆସୁଥାଏ, ଦେଖିଲା, ତାକୁ ଶୁଭିଲା ଛୋଟ କୁକୁର ଛୁଆଟେ କ୍ୟାଉଁ କ୍ୟାଉଁ ବୋବଉଛି। ବଣ୍ଟି ଚାରିପଟକୁ ଚାହିଁଲା, ଦେଖିଲା କେହି କୋଉଠି ନାହାନ୍ତି। ପୁଣି ତା ନଜର ପଡ଼ିଗଲା ଛୋଟିଆ କୁକୁର ଛୁଆ ଉପରେ। କ'ଣ ତା ମନକୁ ପାଇଲା କେଜାଣି, କୁକୁର ଛୁଆ ପାଖକୁ ଗଲା, ତାକୁ ଚୁ ଚୁ କରି ଡାକିଲା। କୁକୁର ଛୁଆଟି ଅତି କୁନି, ସେ ବଣ୍ଟିର କଥା କିଛି ବୁଝିପାରିଲାନି। ସିଏ ତାର ମାଆକୁ ବୋଧହୁଏ କ୍ଷୀର ଖାଇବା ପାଇଁ ଖୋଜୁଥିଲା। ବଣ୍ଟି ସେଥିରୁ କ'ଣ ଭାବିଲା କେଜାଣି, ବିସ୍କୁଟ ରଖିଥିଲା ଟିଫିନରେ ବଳେଇକି, ତାକୁ ଖାଇବାକୁ ଦେଲା। କୁକୁର ଛୁଆଟି ବୋଧହୁଏ ଖାଇବା ଶିଖିନଥିଲା। ସେ ଖାଇଲା ନାହିଁ କି ବଣ୍ଟି ଯେତେ ଚୁ ଚୁ କରି ଡାକିଲା, ସିଏ ଆସିଲା ନାହିଁ। ବଣ୍ଟି ମନେ ମନେ ରାଗିଗଲା। କୋଉଠୁ କେଜାଣି ଖଣ୍ଡେ କତା ଦଉଡ଼ି ପାଇ ତା ବେକଟିକୁ ବାନ୍ଧି ତାକୁ ଟାଣି ଟାଣି ଆଣିବାରେ ଲାଗିଲା। ଛୁଆଟିକୁ ବାନ୍ଧିକି ଆଣିଲା। ବାନ୍ଧି କରି ଟାଣି ଟାଣି ଆଣୁଥାଏ। କୁକୁର ଛୁଆଟି ଘୁଷୁରି ଘୁଷୁରି ଆସୁଥାଏ। ତାର ଗୋଡ଼ ହାତ ଖଣ୍ଡିଆ ହୋଇଗଲା। ଗୋଡ଼ ଖଣ୍ଡିଆ ହେଇଯିବା ପରେ ବଣ୍ଟିକି ଆଉ ସେ ଛୁଆଟି ଆଉ ଚାଲି ପାରିଲା ନାହିଁ। ବଣ୍ଟିକୁ ସେତେବେଳେ ଜୋରରେ ଭୋକ କଲାଣି। ଏହା ଭିତରେ ବହୁତ ସମୟ ବି ହୋଇଗଲାଣି। ବଣ୍ଟିର ବହୁତ ରାଗ ଲାଗିଲା। ସେ ତାକୁ କ'ଣ କଲା, ଗୋଟିଏ ରାସ୍ତା କଡ଼ରେ ଥିବା ଖାଲ ଭିତରେ ଛାଡ଼ି ଦେଇ କୁକୁର ଛୁଆଟିକୁ ପଳେଇ ଆସିଲା। ଘରକୁ ଆସିଲା, ଗାଧୁଆ ପାଧୁଆ କରି ଖିଆପିଆ କରି ଶୋଇ ପଡ଼ିଲା। ଶୋଇକି ଉଠିଲା, କ୍ଷୀର ବିସ୍କୁଟ ଖାଇ ଖେଳିବାକୁ ଗଲା। ଖେଳୁ ଖେଳୁ ସନ୍ଧ୍ୟା ହେଲାଣି। ତାର ହଠାତ୍ ମନେ ପଡ଼ିଲା, ଆରେ ହେ, ମୁଁ ସ୍କୁଲରୁ ଆସିଲା ବେଳେ ସେ କୁକୁର ଛୁଆଟିକୁ ଗାତରେ ପକେଇ ଦେଇ ଆସିଥିଲି। ସେ କ'ଣ କରୁଥିବ ଏଇନା? କାନ୍ଦୁଥିବ ତ, ତା ମାମାକୁ ଖୋଜୁଥିବ ବୋଧେ। ଏଇଆ ଭାବି ବଣ୍ଟି ଦୌଡ଼ି ଦୌଡ଼ି ଯେଉଁ ଜାଗାରେ କୁକୁର ଛୁଆଟିକୁ ପକେଇଥିଲା, ସେ ଜାଗାକୁ ଗଲା। ଦେଖିଲା ବେଳକୁ କୁକୁର ଛୁଆଟି ସେ ଗାତ ଭିତରେ ପଡ଼ି ହାଲିଆ ହେଇ ନିର୍ଜୀବ ଭଳି ପଡ଼ି ଧକଉଛି। ବଣ୍ଟିକୁ ସେ କୁକୁର ଛୁଆକୁ ଦେଖି ଦୟା ଲାଗିଲା। ସେ ତାକୁ ଉଠେଇ ଆଣିଲା, ତା ରସି ଫିଟେଇ ଦେଲା, ତାକୁ ପାଖରେ ଥିବା ପ୍ରାଣୀ ଚିକିତ୍ସକଙ୍କ ପାଖକୁ ନେଲା। ଡକ୍ଟର ତାର କ'ଣ କଲେ ନା ମଲମ ଲଗେଇଦେଲେ, ତାକୁ କିଛି ଔଷଧ ଖାଇବାକୁ ଦେଲେ। କିଛି ସମୟ ପରେ କୁକୁର ଛୁଆଟି ଆଖି ମିଟମିଟ କରି ଚାହିଁଲା। ସେତେବେଳକୁ ବଣ୍ଟି ମନରେ କୁକୁର ଛୁଆ ପ୍ରତି ମମତା ଆସିଯାଇଥିଲା। ବଣ୍ଟି ଏଥର କହିଲା, "ଅଙ୍କଲ, ମୁଁ ଆକୁ ଘରକୁ ନେଇକି ଯିବି।" ଡାକ୍ତର ବାବୁ କହିଲେ, "ହଉ, ନେଇକି ଯା।" ବଣ୍ଟି ତାକୁ ନେଇକି ଘରକୁ ଆସିଲା। ଗେଟ୍ ପାଖରେ ପହଞ୍ଚିଗଲା। ତାର ମନେ ପଡ଼ିଲା, ଆରେ ହେ, ଏବେ ତ ମାମା ମୋତେ ପିଟିବେ। ମନା କରିଥିଲି ଛୋଟ କୁକୁର ଛୁଆ, ବିଲେଇ ଛୁଆ ଧରିବୁନି କହି, ପିଟିବେ ମୋତେ। କ'ଣ କରିବି? ଡରରେ ତାକୁ କୁକୁର ଛୁଆଟିକୁ ସେ ନେଇ ଗ୍ୟାରେଜ ଘରେ ଲୁଚେଇ ଦେଇ ଘରକୁ ଗଲା। ହାତ ମୁହଁ ଧୋଇ ସନ୍ଧ୍ୟା ପ୍ରାର୍ଥନା କରି ପାଠ ପଢ଼ି ବସିଲା। ପ୍ରତିଦିନ ସେ ଲୁଚି ଲୁଚି ମାମାଙ୍କ ଠାରୁ ଖାଇବା ଲୁଚେଇକି ଆଣି କୁକୁର ଛୁଆଟିକୁ ଦେଇ ଯତ୍ନ ନେଉଥାଏ। ଥରେ ମାମାଙ୍କ ନଜର ପଡ଼ିଗଲା। ମାମା ତାକୁ କୁକୁର ଛୁଆକୁ ଲୁଚେଇକି ଖାଇବା ଦେଉଥିବା ଦେଖିଦେଲେ। ମାମାକୁ ସେ କହିଲା, "ପ୍ଲିଜ୍ ମାମା, ପ୍ଲିଜ୍, ମୋତେ କୁକୁର ଛୁଆଟିକୁ ଛାଡ଼ ନାହିଁ, ଛାଡ଼ ନାହିଁ, ମୁଁ ରଖିବି।" ମାମା ବଣ୍ଟିର ଏଇ କଥା ଶୁଣି ତା ମା ଖୁବ୍ ଖୁସି ହେଲେ। ଏବେ ବଣ୍ଟିର ଅନୁରୋଧରେ ତା ବାପା ଗୋଟେ ସ୍ୱତନ୍ତ୍ର ଗୃହ କରିଦେଇଛନ୍ତି। ସେଇ ସ୍ୱତନ୍ତ୍ର ଘରେ ଯେତେକ ନିରାଶ୍ରୟ ପଶୁପକ୍ଷୀମାନଙ୍କୁ ଆଣି ବଣ୍ଟି ରଖିଛି ଆଉ ସ୍କୁଲରୁ ଆସିଲା ପରେ ସେମାନଙ୍କର ଯତ୍ନ ନେଉଛି। ଏବେ ବଣ୍ଟି ଖୁବ୍ ସୁନା ପିଲା ହେଇଯାଇଛି। ଭାବୁଛି ପିଲାମାନଙ୍କୁ ଗପଟି ଖୁବ୍ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଉ ପିଲାମାନଙ୍କୁ ଗପଟି ଭଲ ଲାଗିଥାଏ, ମନ ଛୁଆଁ ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର, ଧନ୍ୟବାଦ। ଆମ ଗୁରୁମା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।